କରୋନା ଭଳି ମହାମାରୀ ସମୟରେ ଲୋକେ ଗୃହବନ୍ଦୀ ଥିବାବେଳେ ଲୋକଙ୍କୁ ସାହାଯ୍ୟ କରିଛି ଇ କମର୍ସ ୱେବସାଇଟ୍। ଏହି ଅନଲାଇନ୍ ମାଧ୍ୟମରେ ଲୋକଙ୍କ ପାଖକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାରେ ସଫଳ ହୋଇଛନ୍ତି ଯୁବପିଢ଼ି। ମାଓପ୍ରବଣ ଜିଲ୍ଲାରେ ଥିବା ଗୋବିନ୍ଦପାଲ୍ଲୀର କିଛି ଯୁବପିଢ଼ିଙ୍କ ମିଳିତ ଉଦ୍ୟମରେ ଗୋ ଫଟାଫଟ ଏହି ଇ କମର୍ସ ୱେବସାଇଟ୍ କେବଳ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଉପଲବ୍ଧ। ଏହି ୱେବସାଇଟ୍ ମାଧ୍ୟମରେ ଲୋକେ ସୁବିଧା ପାଇବା ସହ 50 ଯୁବପିଢ଼ି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି ଯୁବପିଢ଼ିମାନଙ୍କ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆକ୍ଚୁଆଲି ଗୋ ଫଟାଫଟର ମୂଳ ଉଦ୍ଦେଶ୍ୟ ହେଲା ବେରୋଜଗାରିଆମାନଙ୍କୁ ଚାକିରି ଦେବା, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେ ଯେତିକି ସବୁ ଲୋକମାନେ ଘର ଭିତରେ ରହିକି ଠିକ୍ ସେ ପନିପରିବା ଆଉ ଗ୍ରୋସରୀ ଆଇଟମ୍ ଯେ ଯେଉଁ କିଛି ବି ଆଇଟମ୍ ତାଙ୍କେ ବାହାରକୁ ଯାଇକି ଆଣିପାରୁନଥିଲେ, ତ ସେଇଥିପାଇଁ ଆମେ ଏଇଟା ଗୋଟେ ଗୋ ଫଟାଫଟ ଆପ୍ଲିକେସନ୍ ଗୋଟେ ୟୁଜ୍ କଲୁ। ସେଇ ମାଧ୍ୟମରେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ଘରେ ଯାଇକି ପହଞ୍ଚିବ ଆପଣ ଯେଉଁ ଜିନିଷ ଅର୍ଡ଼ର କରିବେ। ଇ କମର୍ସ ଗୋ ଫଟାଫଟ ସଂସ୍ଥା ହେଉଛି ମାଲକାନଗିରି ଜିଲ୍ଲାରେ ଲକଡାଉନ୍ ସଟ୍ଡାଉନ୍ ସମୟରେ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ଯୋଜନା, ଯେଉଁଟାକି ଆମର ଗୋବିନ୍ଦପାଲ୍ଲୀ ଏରିଆର ଜଣେ ଯୁବ ଶିକ୍ଷକ ସଞ୍ଜୀବ କୁମାର ସିଂଙ୍କ ମୁଣ୍ଡରେ ଆସିଥିଲା। ଏଇ ଜିନିଷଟା ସେ ଚିନ୍ତା କରିଥିଲେ, 8-10 ଜଣ ସାଙ୍ଗ ହୋଇକି ଏଇ ଯେଉଁ କଥାଟାକୁ ଇମ୍ପ୍ଲିମେଣ୍ଟ କରିବା କେମିତି ମାଲକାନଗିରି ଜିଲ୍ଲାରେ ବୋଲି ତା ପାଇଁ ଯୋଜନା କଲୁ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ପାଖାପାଖି 50 ଜଣ ହେଉଛି ଶିକ୍ଷିତ ଯୁବକ ଯୁବତୀ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ପୁରା ମାଲକାନଗିରି ଜିଲ୍ଲାରେ ସେବା ଦେବା ପାଇଁ ଆଗଭର ହୋଇକି ଆସିଛନ୍ତି। ମାଲକାନଗିରିରୁ ଦେବାଶିଷ ପାତ୍ର, କୋଣାର୍କ ନ୍ୟୁଜ।